ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ, ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତ ଆପଣମାନେ ସମସ୍ତେ ଆଧାର କାର୍ଡ଼ ଜାଣିଥିବେ, ଆଉ ଯଦି ଆପଣଙ୍କର ଆଧାର କାର୍ଡ଼ରେ କିଛି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଯାହାକି ଆପଣ ଚାହିଁଲେ ନିଜ ମୋବାଇଲ ଜରିଆରେ ଘରେ ବସି ଅନଲାଇନ୍ ମାଧ୍ୟମରେ କରିପାରିବେ, ଯାହାକି କିପରି ମୁଁ ଆପଣ ଏହି ଭିଡ଼ିଓରେ ଦେଖାଇବି। ସର୍ବପ୍ରଥମେ ଆପଣ UIDAI.gov.in ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍ ଜାଣିଥିବେ, ଯାହାକୁ ଏହି ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆପଣମାନେ କରିପାରିବେ ନିଜ ମୋବାଇଲରେ। ତ ଆସନ୍ତୁ ଦେଖିନେବା, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ସର୍ବପ୍ରଥମେ ଆପଣ ୱେବସାଇଟ୍ ଓପନ୍ କଲା ପରେ ତଳକୁ ଆସିବେ, ଦେଖନ୍ତୁ ଲେଖା ହେଇଛି ଅପଡେଟ୍ ୟର୍ ଆଡ୍ରେସ୍ ଅନଲାଇନ୍, ଯାହାକି ଆପଣ ସିର୍ଫ ଯଦି ଆଡ୍ରେସ୍ କୌଣସି ଭୁଲ ଥିବ ତେବେ ଆପଣ ଅନଲାଇନ୍ ଜରିଆରେ କରିପାରିବେ। ତ ସିମ୍ପଲ ଏଇଠି ଅପଡେଟ୍ ୟର୍ ଆଡ୍ରେସ୍ ଅନଲାଇନ୍ରେ କ୍ଲିକ୍ କରିବେ, ଯେପରି କ୍ଲିକ୍ କରୁଛନ୍ତି ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେଇଯିବ ୱେବସାଇଟ୍ଟି। ତାପରେ ଦେଖନ୍ତୁ ଲେଖା ଯେଉଁଠି ପ୍ରୋସିଡ୍ ଟୁ ଅପଡେଟ୍ ଆଡ୍ରେସ୍, ତ ଆପଣ ସିମ୍ପଲି ଏଇଠି କ'ଣ କରିବେ, ପ୍ରୋସିଡ୍ ଟୁ ଅପଡେଟ୍ ଆଡ୍ରେସ୍ରେ କ୍ଲିକ୍ କରିବେ। ଯେପରି କ୍ଲିକ୍ କରିବେ ତେବେ ଆପଣଙ୍କ ସାମ୍ନାରେ କିଛି ଷ୍ଟେପ୍ ପଳାଇ ଆସୁଛି, ଯେଉଁଟାକି ଦେଖିପାରୁଥିବେ ଆପଣଙ୍କୁ ଏଇଠି ନିଜର ଯେଉଁ ଆଧାର ନମ୍ବର ଅଛି ସେ ଆଧାର ନମ୍ବର ଏଇଠି ଦେଇଦେବେ। ଫାର୍ଷ୍ଟ ଅଫ୍ ଅଲ୍ ଆଧାର ନମ୍ବର ଦେଇଦେବେ, ଏଇ ଯେଉଁ କ୍ୟାପ୍ଚା ଦେଖୁଛନ୍ତି ଏଇ କ୍ୟାପ୍ଚାକୁ ଦେଇଦେବେ, ତଳେ ସେଣ୍ଡ ଓଟିପି ଲେଖାହେଇଛି ଏଇଠି ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଯେଉଁ ଓଟିପି ଆସିବ ଏଇଠି ଓଟିପି ଦେଇଦେବେ, ତଳେ ଦେଖୁଛନ୍ତି ଲଗ୍ଇନ୍, ତ ଆପଣ କ'ଣ କରିବେ ଏଇଠି ଲଗ୍ଇନ୍ରେ କ୍ଲିକ୍ କରିନେବେ। ତ ଯେତେବେଳେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ ଆପଣଙ୍କ ସାମ୍ନାରେ ଠିକ୍ ଏମିତି କିଛି ପଳାଇ ଆସିବ। ଆସିଲା ପରେ ଉପର ଦେଖନ୍ତୁ ଲେଖାହେଇଛି ଭଳିଆ ଅପଡେଟ୍ ଆଡ୍ରେସ୍ ଭାଇ ଆଡ୍ରେସ୍ ପ୍ରୁଫ୍, ତ ଆପଣ ସିମ୍ପଲି କ'ଣ କରିବେ ସେ ଉପର ଯେଉଁ ଲେଖାହେଇଛି ଏଇଟାକୁ କ୍ଲିକ୍ କରିବେ। ଯେପରି କ୍ଲିକ୍ କରୁଛନ୍ତି ତେବେ ଆପଣଙ୍କ ସାମ୍ନାରେ ଆପଣ ତ ଲଗ୍ଇନ୍ ତ ହେଇସାରିଥିବେ, ଆପଣଙ୍କର ଯେଉଁ ଆଡ୍ରେସ୍ ଥିବ କରେଣ୍ଟ ଆଡ୍ରେସ୍ ଯାହା ବି ଆପଣଙ୍କର ଥିବ ସେ ଆଡ୍ରେସ୍ ଏଇଠି ଉପରେ ପଳାଇ ଆସିବ। ଏହି ଆଡ୍ରେସ୍ ଆସିଲା ପରେ ଏଇଠି ଦେଖନ୍ତୁ ବକ୍ସ ଲେଖାହେଇଛି ଅଲାଓ UIDAI ଟୁ ଲେଖାହେଇଛି, ତ ଆପଣ ଏଇଠି ବକ୍ସ ଭିତରେ ଠିକ୍ ମାର୍କ ଲଗାହେଇଛି ଏଇ ଠିକ୍ ମାର୍କକୁ ହଟାଇ ଦେବାର ଅଛି। ତାପରେ ଏଠି ଲେଖା ଲେଖନ୍ତୁ ଲେଖାହେଇଛି କେୟାର୍ ଅଫ୍, ଯେଉଁଟାକି ଆପଣଙ୍କ ଫାଦର୍ ନାଁ ଦେବେ। ତଳକୁ ସ୍କ୍ରୋଲ୍ କରିବେ, ସ୍କ୍ରୋଲ୍ କଲା ପରେ ଆପଣଙ୍କର କେୟାର୍ ଅଫ୍ ଯେଉଁ ଲେଖାଯାଉ, ତାପରେ ଆପଣ ହାଉସ୍ ବିଲ୍ଡିଂ ଆପାର୍ଟମେଣ୍ଟ ଯାହାକି ଆପଣଙ୍କର ହାଉସ୍ ଦେଇଦେବେ, ନମ୍ବର ବଗେରା ଆପଣ ଷ୍ଟ୍ରିଟ୍ ଏରିଆ ସବୁ ଯାହା ଯାହା ଦେଇଛି ସବୁ ଦେଇଦେବେ। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଏସବୁ ମଧ୍ୟ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ତଳେ ଦେଖନ୍ତୁ ଲେଖାହେଇଛି ପ୍ରିଭ୍ୟୁ, ତ ଆପଣ କ'ଣ କରିବେ ଏଇ ପ୍ରିଭ୍ୟୁରେ କ୍ଲିକ୍ କରିନେବେ। ଯେପରି ପ୍ରିଭ୍ୟୁରେ କ୍ଲିକ୍ କରୁଛନ୍ତି ଆପଣଙ୍କର ରିସେଣ୍ଟ ଆଡ୍ରେସ୍ କେଉଁଟା ଥିଲା, ଏବେ ଆପଣ କେଉଁଟା ଅପଡେଟ୍ କଲେ ସେ ମଧ୍ୟ ଟୋଟାଲ ଦେଖ ଦୁଇଟି ଆଡ୍ରେସ୍ ଦେଖେଇଦେବ। ଆପଣ ଯଦି ଚାହୁଁଥିବେ ହଁ ଠିକ୍ ଠାକ୍ ଅଛି, ଯଦି କିଛି ଭୁଲ ଥିବ ତେବେ ଏଇଠି ଏଡିଟ୍ କରିପାରିବେ, ଯଦି ଆପଣ ଜାଣୁଛନ୍ତି ହଁ ଠିକ୍ ଠାକ୍ ଅଛି ତେବେ ଏଇଠି ବକ୍ସ ଭିତରେ ଠିକ୍ ମାର୍କ ଲଗେଇବେ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ଯେପରି ସବମିଟ୍ରେ କ୍ଲିକ୍ କରୁଛନ୍ତି ଆପଣଙ୍କ ସାମ୍ନାରେ ଏମିତି କିଛି ପଳାଇ ଆସିବ, କାହିଁକିନା ଯେହେତୁ ଆପଣଙ୍କ ଆଡ୍ରେସ୍ ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ, ଭୋଟର କାର୍ଡ଼, ଟେନ୍ଥ ସାର୍ଟିଫିକେଟ୍, ତ କେଉଁଟାକୁ ଦେଖିକି ଆପଣ ସେ ଯେତେବେଳେ ତା'ର ଗୋଟେ ଲୋକାଲ୍ ପ୍ରୁଫ୍ ବି ଦରକାର, ଯେଉଁଟାକି ସେ ପ୍ରୁଫ୍ ଜରିଆରେ ଆପଣଙ୍କ ଆଡ୍ରେସ୍ ଆପଣଙ୍କ ଠିକ୍ କରିବେ। ତେବେ ଏଇଠି ସିଲେକ୍ଟ ଲେଖାହେଇଛି, ସିଲେକ୍ଟରେ କ୍ଲିକ୍ କରିବା। ଯେପରି ସିଲେକ୍ଟରେ କ୍ଲିକ୍ କରୁଛନ୍ତି ଆପଣଙ୍କ ସାମ୍ନାରେ ଏସବୁ କିଛି ପଳାଇ ଆସିବ, ଡ୍ରାଇଭିଂ ଲାଇସେନ୍ସ, ଭୋଟର କାର୍ଡ଼, ରାସନ କାର୍ଡ଼, ତ ସବୁ କିଛି ପଳାଇ ଆସିବି। ତ ଏଇଠି ଯେକୌଣସି କାର୍ଡ଼ ଆପଣଙ୍କର ଥିବ ସେଇ କାର୍ଡ଼ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଅପଲୋଡ଼୍ ଡକ୍ୟୁମେଣ୍ଟ ଲେଖାହେଇଛି, ତ ଆପଣ କ'ଣ କରିବେ ଏଇଠି ଅପଲୋଡ଼୍ ଡକ୍ୟୁମେଣ୍ଟରେ କ୍ଲିକ୍ କରିବେ। ଯେପରି ଏଇଠି ଅପଲୋଡ଼୍ ଡକ୍ୟୁମେଣ୍ଟରେ କ୍ଲିକ୍ କରିବେ, ଆପଣଙ୍କ ଯେଉଁ ଯାହା ବି ଥିବ ଆପଣ ଡକ୍ୟୁମେଣ୍ଟ ରେଡ଼ି କରିଥିବେ ସେଇ ଡକ୍ୟୁମେଣ୍ଟ ଏଇଠି ଅପଲୋଡ଼୍ କରିନେବେ, ଯେଉଁଟାକି ଆପଣଙ୍କ 2 MBରୁ କମ୍ ହେଇଥିବା ଦରକାର, ଚାହେ ସେ JPG ଫଟୋ ଇମେଜ୍ର ହଉ କି PNG ହଉ କି PDF ହଉ, ଯେଉଁଟାକି ଆପଣ ଅପଲୋଡ଼୍ କରିପାରିବେ। ତାପରେ ସବମିଟ୍ ଲେଖାହେଇଛି, ଯେଉଁଠି ଆମେ ସବମିଟ୍ରେ କ୍ଲିକ୍ କରିନେବା, ତେବେ ଆପଣଙ୍କ ସାମ୍ନାରେ ହେଇଗଲା ସକ୍ସେସ୍, ୟୋର୍ ଅପଡେଟ୍ ରିକ୍ୱେଷ୍ଟ ପ୍ରୋସେସ୍ ଟୁ କମ୍ପ୍ଲିଟ୍ ସକ୍ସେସ୍ଫୁଲି, ଯେଉଁଟାକି ଆପଣଙ୍କର ସକ୍ସେସ୍ ହେଇଯିବ। ଆପଣ ଏଇଠି ଗୋଟେ ରିକ୍ୱେଷ୍ଟ ନମ୍ବର ପଳାଇ ଆସୁଛି, ଯାହାକି ଏଇ ନମ୍ବର ଆପଣଙ୍କୁ ରହିବ, ଯେତେବେଳେ ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ କି ଆପଣଙ୍କର ହେଇଛି କି ନହେଇଛି। ବହୁତ ଜଲ୍ଦି 7 ଦିନ ମଧ୍ୟରେ ମଧ୍ୟ ଆପଣଙ୍କର ଆଡ୍ରେସ୍ ଅପଡେଟ୍ ହେଇଯିବ, ଯାହାକି ଏସବୁ ପ୍ରୋସେସ୍ ଆପଣ ନିଜ ମୋବାଇଲରେ ଘରେ ବସି ମଧ୍ୟ କରିପାରିବେ। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଆପଣଙ୍କର ଆଧାର କାର୍ଡ଼ ଅଛି କି ନାହିଁ ନିହାତି କମେଣ୍ଟ କରି ଜଣାଇବେ, ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।